गला ए रामदोली रे बसियार बाबू बसियो आ पूरा खुशी हो जे आज करे ना था आदि करे ना आउ थरे जिबा बे आउ थरे फाइनली फ्रेंड पहुंच गलु राइकिया इडी देखो बहुत सारा तो इडी देखो राइकिया छड़ तो ସେଇଟା ହିଁ ମୁଁ ସବୁବେଳେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ୱେଲକମ୍ କରୁଛି ତ ଚାଲନ୍ତୁ ଆଜିର ମୀନା ବଜାର ଟିକେ ବୁଲିବା ମାନେ ରାମଦୋଳି କେମିତି କ'ଣ ସବୁ ଅଛି ଦେଖେଇବି ଏଠି ବାବୁ ବି ଆସିଛି ଆଉ ହାଇ କରିଦେ ବାବୁ ଆମ ସାଙ୍ଗ ବି ବିଜି ଅଛି ବିଜି ପର୍ସନ୍ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ସବୁ ହେଉଛି ଆଉ ବାସ୍ ଆପଣମାନେ ବ୍ଲଗ୍ରେ ବନେଇ ଦିଅନ୍ତୁ ଆଉ এই ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିଙ୍ଗ ଦେବେ ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ ଆଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ତ ଚାଲନ୍ତୁ ବ୍ଲଗ୍ରେ ବନେଇ ଦେଉଛନ୍ତି ତ ମାନେ ଆମେ ସେଠୁ ବାହାରିଲୁ 6ଟା ତ 6ଟା ଏଠୁ ପହଞ୍ଚୁ 7ଟା ହେଇଗଲା ମାନେ ରାତି ହେଇଗଲା ଆଉ ମାନେ କ୍ଲିଅର୍ ହେଉନଥିବ ତ ସେଥିପାଇଁ ସରି ତ ଏବେ ଯିବା ରାମଦୋଳିକୁ ରାମଦୋଳି କେମିତି କ'ଣ ସବୁ ଖେଳା ହେଉଛି ଆଉ ବାବୁ ବି ଖେଳିବ ଆମେ ବି ଖେଳିବା ଆଉ ଏନ୍ଜୟ କରିବା ସବୁ ଆଉ ବାସ୍ ଆପଣ ବ୍ଲଗ୍ରେ ବନେଇ ଦିଅନ୍ତୁ ଦେଖନ୍ତୁ ରାତି ବି ହେଇଗଲାଣି ଆଉ ଦେଖିବା କେମିତି କ'ଣ ଏନ୍ଜୟ ହେଉଛି କି ନାହିଁ ବାସ୍ ବ୍ଲଗ୍ରେ ବନେଇ ଦିଅନ୍ତୁ ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ଏଟିଏମ୍ରେ ଉଠେଇବୁ ଆଉ ଗପ୍ ଗପ୍ ଉଠେଇଦେ କଣ ମୁଁ କହୁଛି ଏଇଠି ତ କହିଲେ ଏଟିଏମ୍ ଆଜି ମାଗଣା ପାଇଛି ସେଥିଲାଗି ଖୁସି ହଉଛି ଆଉ ବାବୁ ନେଇକି କଣ ହବ ଏବେ ତାଙ୍କ ସାଙ୍ଗର ଏଟିଏମ୍ ଆଣିକି ଆସିଛି ତାପରେ ଉଠଉଛି ଆଉ ପିନ୍ ଦେଖେଇଦେବି ନା କ'ଣ ପବ୍ଲିକକୁ ଆସିବ ଏଇଠି ଦେଖ ଏବେ ଆସିଲା कैश इज नॉट अवेलेबल प्लीज विजिट ओह एटी कैश नहीं बे बड़ा दुखर विषय लानी बड़ दुखर कथा आउ जेहेतु आज ଟିକେ बहुत सारा गहଳି ଅଛି ସେଥିଲାଗି ଏଇ ଏଟିଏମ୍ ରେ ଉଠେଇ ହେଲାନି ତ ଚାଲନ୍ତୁ ଆଉ ଗୋଟେ ଅଲଗା ଏଟିଏମ୍ କୁ ଯିବା ସେଇଠି ଉଠେଇବା କେମିତି କ'ଣ ସବୁ ହେଉଛି ଦେଖଉଛି ଆଉ फाइनली फ्रेंड्स पहुँच गलु ये मैंने मीना बजार मीना तार बहुत सारा अच्छी देखो बहुत सारा लोकान सब आसुँच बाबू ये खेल बाबू ना कि बाबू ये जीवु ना खुशी हो बाबू ए भीतर गले गोटे टिकेट 30 टका तो जाउची बाबू देखो डाइव मारो ओ खुशी डाइव मारे मो बाबू पूरा खुशी आउ गोटे डाइव मारे डाइव उठे मारे आसीबा नै तुआ हां मते भीतर छाड़ी बड़ पिलान को नाही मो छोट पिलान पचारी हेला धर सांग भी भीतर को जीवी बोली कहूँ कौन कहूँ मैंने बड़ पिला से मना कराई नहीं मना कले ना मना कले हेलो तू एंजॉय करे तो सब बहुत सारा अच्छी देखो पिला पूरा खुशी अच्छा बहुत सारा माने
देखले तो पूरा मत भी खुशी लाଗୁଛି ଦେଖିକି ପିଲାମାନଙ୍କୁ ଦେଖିକି ତ ସେଇଟା ହିଁ ଦେଖନ୍ତୁ ପୁରା ବହୁତ ସାରା ଖେଳୁଛି ଆଉ କାଇଁ ମାରେ ଡେଇଁ ଡେଇଁ ଏଇ ଦେଖ ଏଇଠି ରାମଦୋଳି ଏମିତି ଅଛି ଦେଖନ୍ତୁ ବହୁତ ସାରା ପଛରେ ଦିଆ ଚାଲନ୍ତୁ ଏପଟେ ଆମେ ପଛରେ ପଛରେ ଯିବା ଚାଲନ୍ତୁ ଏପଟେ ସବୁ ଚପଲ ଗୁଡାକ ଅଛି ଆଉ ଏପଟେ ଦେଖନ୍ତୁ ସବୁ ଏଇଟା କଣ ଏଇଟା ଖାଇବା ସବୁ କରାହେଇଛି ଏ ଦେଖନ୍ତୁ ଲୋକ ପୁରା ପ୍ରବଳ ଭିଡ ଭିତରେ ଦେଖନ୍ତୁ ସେଇଠି ବସିଯିବ ଏଇଟା ଭଲ ଲାଗେ ଟ୍ରେନ୍ ବଡ ଡ୍ରାଗନ ହେଲେ ମସ୍ତ ଲାଗେ भाई रहा देखिए पूरा मुंड कि रहा बहुत सारा एपटे रेल गाड़ी बहबू कि बहबू बहबू ସେଇଟା କେମିତି ହବ ଜୀବନ ଯିବ ରାମଦୋଳିରେ जीवन जीवाला पावनी भाई केंती तरी अरे भाई भाई A few moments later. टाइम आसी गला बे रामदोଳିରେ ବସିବାର ବାବୁ ବସିବ ଆଉ ପୁରା ଖୁସି ଅଛି ଆଜି बाबू बसियो गाबू गाबू ଚାଲ ଚାଲ ଏଇ ଦେଖନ୍ତୁ ରାମଦୋଳି ଏବେ ବସିବା ଏ ମୁଁ ବସିବି କି ନାହିଁ ମୋର ଡର ଲାଗୁଛି ବସିବି କି ନାହିଁ ସବୁ ବ୍ରାଣ୍ଡ ଏଇଟା କୋଉଟା तू मांगे वो देखे मुझे पानी किन दे पानी भी नहीं रे बोले पानी भी मुझे रास्ते में खाई पड़